କୋଣାର୍କ ପଥ ଉତ୍ସବର ମାସ୍କଟ ଉନ୍ମୋଚନ। ଶିକ୍ଷାବାର୍ତ୍ତା କେନ୍ଦ୍ର ଓ ରାଜ୍ୟ ସରକାର ଖବର, ନୂଆଦିଲ୍ଲୀ। ଆସନ୍ତା ଡିସେମ୍ବର 6 ତାରିଖରେ ଆୟୋଜିତ କୋଣାର୍କ ପଥ ଉତ୍ସବର ମାସ୍କଟ ଆଜି ସନ୍ଧ୍ୟାରେ କୋଣାର୍କ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଉନ୍ମୋଚିତ ହୋଇଯାଇଛି। ବିକାଶ ସଂଗଠନର ସମ୍ପାଦକ ଏବଂ ପଥ ଉତ୍ସବ କମିଟିର ଉଦ୍ୟୋକ୍ତା ଶ୍ରୀଯୁକ୍ତ ଅଶୋକ କୁମାର ନନ୍ଦ ଏବଂ ସଭାପତି ଶ୍ରୀଯୁକ୍ତ ରାଜକିଶୋର ମହାପାତ୍ରଙ୍କ ଉପସ୍ଥିତିରେ ମାସ୍କଟ ଉନ୍ମୋଚନ କରାଯାଇଥିଲା। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ କୋଣାର୍କରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ସହିତ ଗ୍ରାମ ଅଞ୍ଚଳରେ ଥିବା କଳା, ସଂସ୍କୃତି ଓ କଳାକାରଙ୍କ ପ୍ରତିଭାକୁ ବିଶ୍ୱ ମଞ୍ଚରେ ପହଞ୍ଚାଇବା। ଉନ୍ମୋଚନ କାର୍ଯ୍ୟକ୍ରମରେ କୋଣାର୍କର ବୁଦ୍ଧିଜୀବୀ, ସାମ୍ବାଦିକ, ସାମାଜିକ କର୍ମୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ସଞ୍ଚାଳନା ରୀତା ମିଶ୍ର ଓ ମନୋରମା ଦାସ କରିଥିଲେ। ମୋ ନାଁ ଅଶୋକ ନନ୍ଦ। ଏ ଯେଉଁ କୋଣାର୍କ ପଥ ଉତ୍ସବ ହେଉଛି, ତାର ମୁଁ ଜଣେ ଉଦ୍ୟୋକ୍ତା। କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି ପଥ ଉତ୍ସବ କରିବାର? ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯୁବକମାନେ, ଯୁବକ ଯୁବତୀମାନେ ଆସନ୍ତୁ, ଜୀବନକୁ ଉପଭୋଗ କରନ୍ତୁ ଏବଂ ଆମର କୋଣାର୍କ ମାଟିରେ ହିଁ ଉପଭୋଗ କରନ୍ତୁ। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଯେ ଏଠି ଯେତେ ଲୋକ ଆସିବେ, ଏଇଠିକି ଆମ ଅଞ୍ଚଳର ଆୟ ବଢ଼ିବ। ସବୁ ପ୍ରକାର ଲୋକ ପାଣି ବିକ୍ରି ପାଇବେ, ଖାଇବା ବିକ୍ରି ପାଇବେ। ତେଣୁକରି ଆମର ସେଇଟା ହେଉଛି ଦ୍ୱିତୀୟ ଲକ୍ଷ୍ୟ। ଏଇଥିପାଇଁ ଆମେ ଏ ଉତ୍ସବ କରୁଛୁ। ଆଉ ଏ ଉତ୍ସବ ହେଉଛି ଗୋଟେ କାର୍ନିଭାଲ। ଯେମିତି ପୃଥିବୀର ବିଭିନ୍ନ ଦେଶର ବ୍ରାଜିଲ କାର୍ନିଭାଲ ଅଛି, ଆମେ ଚାହୁଁଛୁ ଭବିଷ୍ୟତରେ ଭାରତ ବାହାରୁ ବହୁତ ଲୋକ ଏ କାର୍ନିଭାଲ ପାଇଁ କୋଣାର୍କକୁ ଦୌଡ଼ି ଦୌଡ଼ି ଆସନ୍ତୁ ବୋଲି। ଏ କୋଣାର୍କ ମହୋତ୍ସବ ପରେ ଷଷ୍ଠ ଦିନରେ ପ୍ରୋଗ୍ରାମ କରାଯିବ। ଉପକୂଳବର୍ତ୍ତୀ ଯଦି କହିବା ଆମେ ଗାଁ ଗହଳିର କଳାକାରମାନଙ୍କୁ କେତେ ଦୂର ପ୍ରଶ୍ରୟ ଦେବେ ଏ କଳାରେ? ଦେଖନ୍ତୁ, ଏ ବର୍ଷ ତ ଆମେ ଲକ୍ଷ ଟଙ୍କାର ପୁରସ୍କାର ରଖିଛୁ। ଆମେ ଯେଉଁମାନେ ଭଲ କରିବେ, ଆମେ ସେଗୁଡ଼ିକ ନୋଟ୍ ରଖିବୁ ଏବଂ ତାଙ୍କ ପାଇଁ କେମିତି ଭବିଷ୍ୟତରେ କାହା ସହିତ ଲିଙ୍କେଜ୍ କରି କିଛି ସ୍ପନ୍ସରସିପ୍ ଆରେଞ୍ଜ କରିହେବ, ଆମେ ମଧ୍ୟ ସେଟାକୁ ଆମେ ଲକ୍ଷ୍ୟରେ ଆମର ଗୋଟେ ଅଛି। କ'ଣ କ'ଣ ପ୍ରତିଯୋଗିତା କରାଯିବ ବୋଲି? ଦେଖନ୍ତୁ, ଗ୍ରୁପ୍ ଆଉ ଇଣ୍ଡିଭିଜୁଆଲ ଏତିକି। ଆଉ ବେଶୀ ଆମେ ପରବର୍ତ୍ତୀ ସମୟରେ ଆମେ କହିବୁ, କିନ୍ତୁ ଗ୍ରୁପ୍ ପାଇଁକି ଆଉ ଇଣ୍ଡିଭିଜୁଆଲ ମାନଙ୍କ ପାଇଁକି ଆମର ପୁରସ୍କାର ରହିବ। ଚଳିତ ବର୍ଷ ଗୋଟେ ଦିନ ପାଇଁ କରାଯିବ ପ୍ରୋଗ୍ରାମ? ଏ ବର୍ଷ କେବଳ ଗୋଟିଏ ଦିନ ପାଇଁ ହେଉଛି। ଏ ଅନୁଭୂତି ନେଲା ପରେ ଆମେ ଆର ବର୍ଷକୁ ଲମ୍ବା କରିବୁ, ଦିନ ଯାକ କରିବୁ, 2 ଦିନ ବା 3 ଦିନ କରିବୁ। ମାସ୍କଟ ଉନ୍ମୋଚନ ଆଜି ଆମର ଯୋଉ ଚିତ୍ରା, ଯୋଉ ଆମର ବାଲି ହରିଣ, ସେଇ ମାସ୍କଟଟାକୁ ଆମେ ଆଜି ଉନ୍ମୋଚନ କଲୁ। ସେଟା ଆପଣ ତ ଦେଖିଥିବେ। କୋଣାର୍କ ଅଞ୍ଚଳବାସୀ କେତେ ଦୂର ଗ୍ରହଣ କରିବେ ଆଶାବାଦୀ ଅଛନ୍ତି? କୋଣାର୍କ ତ ପୁରା ଉତ୍ସାହିତ ଏଇଥିପାଇଁ। ଆପଣ ଦେଖୁନାହାନ୍ତି, ସମସ୍ତେ ଆସୁଛନ୍ତି, ସବୁ ଲୋକମାନେ ଆସୁଛନ୍ତି, ପୁରା ଉତ୍ସାହିତ କୋଣାର୍କବାସୀ ମାନେ ଯେ ଗୋଟେ ନୂଆ କିଛି ଆମ ଅଞ୍ଚଳରେ ହବ। କୋଣାର୍କ ଏନ୍ଏସିରୁ ଅନିଲ କୁମାର ପଟ୍ଟନାୟକ, ଯୁବରାଜ ମୁଦୁଲି, ପ୍ରଦୀପ କୁମାର ଛାଟୋଇ, ଆଦିତ୍ୟ କୁମାର ଜେନା ଓ ଅଜୟ କୁମାର ପଟ୍ଟନାୟକ ସରକାର ଖବର ପ୍ରତିନିଧିଙ୍କ ରିପୋର୍ଟ, ଶିକ୍ଷାବାର୍ତ୍ତା, ନୂଆଦିଲ୍ଲୀ।